ନମସ୍କାର ମୋର ପ୍ରିୟ ଶିକ୍ଷକ ଭାଇ ଓ ଭଉଣୀମାନେ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ଆଣି ଆସିଅଛି, ଯାହାକି ଦୀକ୍ଷା ପ୍ଲାଟଫର୍ମର ନିଷ୍ଠା ଟ୍ରେନିଂ ଯେଉଁ ଚାଲୁ ରହିଛି, ତା'ର ମଡ୍ୟୁଲ୍ 3ର ଆନ୍ସର୍ମାନଙ୍କର ସମସ୍ତ ଆନ୍ସର୍ କିପରି ଭାବେ କରେକ୍ଟଲି ଆପଣ ଦେଇପାରିବେ, ତା ବିଷୟରେ ସମ୍ପୂର୍ଣ୍ଣ ଧାରଣା ମୁଁ ଆପଣମାନଙ୍କୁ ଏଠାରେ ଦେବି। ତା ପୂର୍ବରୁ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍ ଏଜୁକେସନ୍ is ଲାଇଫ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ମଡ୍ୟୁଲ୍ 3ର ଆନ୍ସର୍ କିପରି ଭାବେ ଦେଇପାରିବା, ସେଇ ବିଷୟରେ ଜାଣିବା। ପ୍ରଥମେ ଆପଣ ଦୀକ୍ଷାକୁ ଓପନ୍ କରନ୍ତୁ। ଦେଖନ୍ତୁ, ଏଇଠି ମୋର ଦୀକ୍ଷା ଆପ୍ସଟି ଓପନ୍ ହେଉଅଛି। ହଁ, ଏଇଠି ଦେଖନ୍ତୁ, ମୋର ଦୀକ୍ଷା ଆପ୍ଟି ଓପନ୍ ହୋଇଗଲା। ଓପନ୍ ହେଲା ପରେ ତଳେ ଦେଖନ୍ତୁ, ଯେଉଁ ଅଛି ଲାଇବ୍ରେରୀ, ପାଠ୍ୟକ୍ରମ ଗୁଡ଼ିକ, ଡାଉନଲୋଡ଼୍ ପ୍ରୋଫାଇଲ୍, ଆପଣ ସେଇ ପାଠ୍ୟକ୍ରମ ଗୁଡ଼ିକ ଉପରେ କ୍ଲିକ୍ କରନ୍ତୁ। ପାଠ୍ୟକ୍ରମ ଗୁଡ଼ିକ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଅଛି ମୋ ପାଠ୍ୟକ୍ରମ ଗୁଡ଼ିକ। ମୁଁ ତିନିଟି ପାଠ୍ୟକ୍ରମ ଚୁଜ୍ କରିଥିଲି ବା ଆମର ବର୍ତ୍ତମାନ ତିନୋଟି ପାଠ୍ୟକ୍ରମ ଚାଲିଛି। ପ୍ରଥମ ମଡ୍ୟୁଲ୍ 1 ହେଲା ପାଠ୍ୟକ୍ରମ ଅନ୍ତର୍ନିବାସୀ ଶ୍ରେଣୀଗୃହ। ଦ୍ୱିତୀୟ ମଡ୍ୟୁଲ୍ 2 ହେଲା ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ଥାର୍ଡ଼ ମଡ୍ୟୁଲ୍ ଅଛି ବିଦ୍ୟାଳୟରେ ସୁସ୍ୱାସ୍ଥ୍ୟ ଏବଂ ସୁସ୍ଥତା। ଦେଖନ୍ତୁ, ଏଇ ଥାର୍ଡ଼ ମଡ୍ୟୁଲ୍ର ଆନ୍ସର୍ ମୁଁ ଆପଣମାନଙ୍କ, ଆପଣ ଥାର୍ଡ଼ ମଡ୍ୟୁଲ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ମୋର ଏଇଟା ସରିଯାଇଛି କୁଇଜ୍, ତେଣୁ ମୁଁ କୁଇଜ୍ରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ କିଭଳି ଭାବେ ସମସ୍ତ ପ୍ରଶ୍ନର ଆନ୍ସର୍ ଦେଇପାରିବା। ଦେଖନ୍ତୁ, ଏଠି ଚଲାନ୍ତୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ ପ୍ରାୟତଃ ଆସିଯିବ। ବର୍ତ୍ତମାନ ଏଇଟା ଲୋଡ଼ିଂ ଚାଲିଛି। ମୋର ଟିକେ ଲେଟ୍ ହେଉଛି ଲୋଡ଼ିଂ ହେବାରେ। ବର୍ତ୍ତମାନ ଦେଖନ୍ତୁ, ଆସିଗଲା ପ୍ରଥମ କୋଶ୍ଚିନ୍। ଇଣ୍ଟରନେଟ୍, ଯନ୍ତ୍ରପାତି ଓ ଗଣମାଧ୍ୟମର ନିରାପଦ ବ୍ୟବହାର ଡ୍ୟାସ୍ ସହିତ ଜଡ଼ିତ। ଅପସନ୍ସ ହେଉଛି ସାଇବର ଗଣ୍ଡଗୋଳ, ଅପରିଚିତ ବ୍ୟକ୍ତି ସହିତ ବ୍ୟକ୍ତିଗତ ବିବରଣୀ ବାଣ୍ଟିବା, ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ବିବରଣୀ ନ ଦେବା, ସୋସିଆଲ ମିଡ଼ିଆରେ ନିୟମିତ ନିଜର ବ୍ୟକ୍ତିଗତ ସ୍ଥିତିକୁ ଅପଡ଼େଟ୍ କରିବା। ଆପଣ ସି ଅପସନ୍ରେ ଯାଆନ୍ତୁ, ଆପଣଙ୍କର ଠିକ୍ ହେଇଯିବ। ତାପରେ ନେକ୍ସଟ କରନ୍ତୁ ଆରୋ ମାର୍କରେ। ଶାରୀରିକ ଶିକ୍ଷା ଡ୍ୟାସ୍ରେ ସମନ୍ୱିତ କରାଯାଇପାରିବ। ଏଇଟା ହେଉଛି କେବଳ ବିଜ୍ଞାନ ଓ ସାମାଜିକ, କେବଳ ଭାଷା ଓ ବିଜ୍ଞାନ, ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟ, ଉପରୋକ୍ତ ସମସ୍ତ। ଆପଣ ପ୍ରଥମ ଅପସନ୍ରେ ଯାଆନ୍ତୁ, କେବଳ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଠିକ୍ ହେବ। ଥାର୍ଡ଼ ଅପସନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଆମ ଶରୀରର ପରିବର୍ତ୍ତନ, ପିଲାମାନଙ୍କ ଠାରେ ସମ ପରିବର୍ତ୍ତନ, ଶାରୀରିକ ପରିବର୍ତ୍ତନ, ପିଲାମାନେ କଦାପି ଚାପ। ଆପଣ ଫାଷ୍ଟ ଅପସନ୍ ଯାଆନ୍ତୁ, ଆମ ଶରୀରରେ ପରିବର୍ତ୍ତନ। ଦେଖନ୍ତୁ, ଠିକ୍ ହେଇଯିବ। ଶାରୀରିକ ସୁସ୍ଥତା ଡ୍ୟାସ୍ ଅନ୍ତର୍ଭୁକ୍ତି କରେ ନାହିଁ। ବ୍ୟାୟାମ, ଯୋଗ, ଟେଲିଭିଜନରେ ବ୍ୟାୟାମ, ଶାରୀରିକ ଘରୋଇ କାମ। ଆପଣ ଟେଲିଭିଜନରେ ବ୍ୟାୟାମରେ ଯାଆନ୍ତୁ, ସେଇଟା ହିଁ ଠିକ୍ ହେଇଯିବ ଆନ୍ସର୍। ତାପରେ ବିଦ୍ୟାଳୟ ସୁରକ୍ଷା ଓ ସୁସ୍ଥତାରେ ଡ୍ୟାସ୍ ଅନ୍ତର୍ଭୁକ୍ତି ନୁହେଁ। ପାନୀୟ ଜଳ ଓ ଭୂମିକମ୍ପ ଅନ୍ତର୍ଭୁକ୍ତି ଅଛି, ପର୍ଯ୍ୟାପ୍ତ ପରିମଳ ସୁବିଧା ଓ ସଡ଼କ ସୁବିଧା ଅନ୍ତର୍ଭୁକ୍ତ ଅଛି, ସାପ ଓ ଅନ୍ୟାନ୍ୟ କୀଟପତଙ୍ଗ ବି ଆମର ବିଦ୍ୟାଳୟ ଭିତରେ ରହୁଛନ୍ତି। ତେଣୁ ଆମେ ଉପରସ୍ଥ କୌଣସିଟି ନୁହଁରେ ଯିବା, ଆମର ଏଇଟା ଠିକ୍ ହେଇଯିବ। ଦେଖନ୍ତୁ, ଉପରସ୍ଥ କୌଣସି ନୁହଁରେ ଆପଣ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଘରୋଇ ହିଂସା ପ୍ରାୟତଃ ଡ୍ୟାସ୍ ଦେଖାଯାଏ। ଗରିବ ପରିବାର, ଆଭିଜାତ୍ୟ ପରିବାର, ଉଭୟ ପ୍ରକାର ପରିବାର, କେଉଁଠି ନୁହେଁ। ଆପଣ ଗରିବ ପରିବାରରେ ମଧ୍ୟ ଗଣ୍ଡଗୋଳ ହେଉଛି ବା ହିଂସା ଦେଖାହେଉଛି, ଆଭିଜାତ୍ୟ ପରିବାରରେ ମଧ୍ୟ ହିଂସା ଦେଖାହେଉଛି। ତେଣୁ ଉଭୟ ପ୍ରକାର ପରିବାର ଉପରେ କ୍ଲିକ୍ କରନ୍ତୁ, ଯେଉଁଟାକି ଆମର ଠିକ୍ ଆନ୍ସର୍ ହେଇପାରିବ। ତାପରେ କ୍ୱେଶ୍ଚିନ୍, ସନ୍ତୁଳିତ ଖାଦ୍ୟ ହେଉଛି ସମସ୍ତ ଖାଦ୍ୟ ସାର ଆବଶ୍ୟକତା, ଶ୍ୱେତସାର ଓ ସ୍ନେହ ସାର ଆବଶ୍ୟକତା, ଜୈବ ସାର ଓ ଧାତୁ ସାର ଥିବା ଖାଦ୍ୟ, ପୁଷ୍ଟିସାର ଓ ଶ୍ୱେତସାର ଥିବା ଖାଦ୍ୟ। ତେଣୁ ସନ୍ତୁଳିତ ଖାଦ୍ୟ ହେଉଛି ସମସ୍ତ ଖାଦ୍ୟ ସାର ଆବଶ୍ୟକତା। ଆମ ପ୍ରଥମ ଅପସନ୍ରେ ଯାଆନ୍ତୁ, ଯେଉଁଟାକି ଆପଣଙ୍କର ଠିକ୍ ହେଇପାରିବ। ତାପରେ ଡ୍ୟାସ୍ ଆସନରେ ବାହୁ ଉପରକୁ ବିସ୍ତାରିତ ହୋଇ ରହିଥାଏ। ବାହୁ ମାନେ ହାତ। ହାତ ହେଉଛି ହସ୍ତୋତ୍ତାନାସନ, ଶଲଭାସନ, ଧନୁରାସନ, ମକରାସନ। ଆପଣ ହସ୍ତୋତ୍ତାନାସନରେ ଯାଆନ୍ତୁ, ଏଇଟା ଠିକ୍ ହେଇପାରିବ। ତାପରେ ସମସ୍ତ ଆବେଗ ବା ଭାବନା ପ୍ରକାଶ ହେବା ଉଚିତ, ଲୁଚି ରହିବା ଉଚିତ, ଭଲ ଭାବନାକୁ ଲୁଚାଇ ଖରାପ ଭାବନାକୁ ପ୍ରସ୍ଫୁଟିତ କରିବା ଉଚିତ, ଖରାପ ଭାବନାକୁ ଲୁଚାଇ ଭଲ ଭାବନାକୁ। ତେଣୁ ସମସ୍ତ ଆବେଗ ଭାବନା ପ୍ରକାଶିତ ହେବା ଉଚିତ, ଏଇଟା ହିଁ ଠିକ୍ ହେବ। ତାପରେ ଦିଆଯାଇଥିବା ଆସନଟି କେଉଁ ପ୍ରକାର ଆସନ ଚିହ୍ନଟ କର। ଦିଆଯାଇଥିବା ଭୁଜଙ୍ଗାସନ, ଶଲଭାସନ, ଧନୁରାସନ, ମକରାସନ। ଆନ୍ସର୍ ହେଉଛି ଭୁଜଙ୍ଗାସନ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ଟା ଆଉ ଥରେ ରିପିଟ୍ ହେଇଛି। ଦିଆଯାଇଥିବା ଆସନଟି କେଉଁ ପ୍ରକାର ଆସନ ଚିହ୍ନଟ କର। ସେଇ ଭୁଜଙ୍ଗାସନରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚିନ୍ 11, କ୍ୱେଶ୍ଚିନ୍ ଆନ୍ସର୍ 11, କ୍ୱେଶ୍ଚିନ୍ ସ୍କିପ୍ 0। ମୁଁ କୌଣସି ସ୍କିପ୍ କରିନି। ରିଭ୍ୟୁ କଲେ ଆପଣ ଆଉ ଥରେ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ସବମିଟ୍ କରୁଛି। ସବମିଟ୍ କଲା ପରେ ମୋର କେତେ ଆନ୍ସର୍ ହେଉଛି? ମୋର ଆନ୍ସର୍ ହେଇଗଲା 10। ମୁଁ ଆକ୍ଚୁଆଲି ଆପଣଙ୍କୁ କହିଥିଲି 100% ଦେବା ପାଇଁ, କିନ୍ତୁ ମୋର ଆନ୍ସର୍ ହେଇଗଲା 10, ଯେଉଁଟାକି 100% ନୁହଁ। କିନ୍ତୁ ଆପଣମାନେ ଚାହିଁଲେ ଆଉ କେଉଁଠି ଯଦି ମୋର ଗୋଟେ ଭୁଲ ହେଇଯାଇଛି, ଆପଣମାନେ ଠିକ୍ କରିଦେଇପାରିବେ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ସବସ୍କ୍ରାଇବ୍ ମୋତେ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର।